ନେଦରଲ୍ୟାଣ୍ଡ ବିପକ୍ଷରେ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ନେଲେ ଏକ ବଡ଼ ସିଦ୍ଧାନ୍ତ, ଯେଉଁଠାରେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆର ବି ଟିମ୍ ଏବଂ ଦେଖିବାକୁ ମିଳିବ ନୂଆ ମୁହଁ ଆଉ ନୂଆ କମ୍ବିନେସନ୍। ଟିମ୍ ଇଣ୍ଡିଆ ସୁପର ଏଇଟ୍କୁ ପୂର୍ବରୁ ହିଁ କ୍ୱାଲିଫାଏ କରିସାରିଥିବାରୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବ ଏକ ବଡ଼ ପରୀକ୍ଷା। ଟପ୍ ଟିମ୍ରେ ଚାରି ଜଣ ମହତ୍ତ୍ୱପୂର୍ଣ୍ଣ ଖେଳାଳିଙ୍କୁ ଦିଆଯିବ ଆରାମ, ଯାହାଦ୍ୱାରା ସୁପର ଏଇଟ୍ ପାଇଁ ସେମାନେ ରହିପାରିବେ ସମ୍ପୂର୍ଣ୍ଣ ଫିଟ୍ ଏବଂ ଦୀର୍ଘ ଦିନ ଧରି ବେଞ୍ଚରେ ବସିଥିବା ଖେଳାଳିମାନଙ୍କୁ ମିଳିପାରେ ସୁଯୋଗ। ଅହମ୍ମଦାବାଦରେ ସମ୍ପୂର୍ଣ୍ଣ ବଦଳିଯିବ ଟିମ୍ ଇଣ୍ଡିଆର ଚିତ୍ର। ନୂତନ କମ୍ବିନେସନ୍, ନୂତନ ରଣନୀତି ସହ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ସୁପର ଏଇଟ୍କୁ ଦୃଷ୍ଟିରେ ରଖି ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ମାଷ୍ଟର ପ୍ଲାନ୍ ଆସିଲା ସାମ୍ନାକୁ ଏବଂ ଆରମ୍ଭ ହେବ ଅସଲ ପରୀକ୍ଷା ଏବଂ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆର ଅସଲ ତାଣ୍ଡବ। ତେବେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ସୁପର ଏଇଟ୍ରେ ନିଜର ଜାଗା ପକ୍କା କରିଛି ଏବଂ ଏବେ ବାରି ଆସିଛି ଗ୍ରୁପ୍ ଷ୍ଟେଜ୍ର ଶେଷ ମୁକାବିଲାର। କିନ୍ତୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ନେଦରଲ୍ୟାଣ୍ଡ ବିପକ୍ଷ ଏହି ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖବର ଅନୁଯାୟୀ, ଏହି ଡେଡ୍ ରବର ମ୍ୟାଚ୍ର ଟିମ୍ ଇଣ୍ଡିଆ ନିଜର ବି ଟିମ୍ ସହ ମଇଦାନକୁ ଓହ୍ଲାଇପାରେ। ସୁପର ଏଇଟ୍ର ହାଇ ଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ସୂର୍ଯ୍ୟ ଏବେ ମହାପ୍ରୟୋଗର ମୁଡ୍ରେ ଅଛନ୍ତି। ତେବେ ଶେଷରେ କେଉଁ ଚାରି ଜଣ ବଡ଼ ଦିଗ୍ଗଜଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ବେଞ୍ଚରେ ବସିଥିବା କେଉଁ ସିଂହମାନଙ୍କୁ ଏବେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମିଳିବାକୁ ଯାଉଛି, ଆସନ୍ତୁ ଏହି ମାଷ୍ଟର ପ୍ଲାନ୍ ପଛର ଥିବା ଅସଲ କାରଣକୁ ବୁଝିବା। କିନ୍ତୁ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ। ଯଦି ସତରେ ଆପଣ ଜଣେ ଭାରତୀୟ ଫ୍ୟାନ୍ ଅଟନ୍ତି ଏବଂ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ କୌଣସି ମ୍ୟାଚ୍ ନ ହାରି ଏହି ବିଶ୍ୱକପ୍ ଟ୍ରଫିକୁ ଘରକୁ ଆଣୁ, ତେବେ ଏହି ଭିଡ଼ିଓଟିକୁ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ସେହିପରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆପଣଙ୍କ ମତରେ ଅଭିଷେକ ଓ ଇଶାନ କିଷନଙ୍କ ମଧ୍ୟରେ ବର୍ତ୍ତମାନ ଟି 20ର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିଏ? ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଏମିତି ନୂଆ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଟିମ୍ ଇଣ୍ଡିଆ ପାଇଁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଏବେ କେବଳ ଏକ ଔପଚାରିକ ନୁହେଁ, ବରଂ ନିଜର ବେଞ୍ଚ ଷ୍ଟ୍ରେନ୍ଥକୁ ପରଖିବାର ସବୁଠାରୁ ବଡ଼ ସୁଯୋଗ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଜାଣନ୍ତି ଯେ ସୁପର ଏଇଟ୍ରେ ଭୁଲରେ କୌଣସି ଗୁଞ୍ଜାଇଶ ନଥିବ। ତେଣୁ କୋଚ୍ ଗୌତମ ଗମ୍ଭୀର ଏପରି ଏକ ରଣନୀତି ତିଆରି କରିଛନ୍ତି, ଯାହାଦ୍ୱାରା ମୁଖ୍ୟ ଖେଳାଳିମାନଙ୍କୁ ଥକାରୁ ବଞ୍ଚାଇ ରଖାଯାଇପାରିବ ଏବଂ ବ୍ୟାକଅପ୍ ଭାବରେ ରହିଥିବା ଖେଳାଳିମାନଙ୍କୁ ମ୍ୟାଚ୍ ପ୍ରାକ୍ଟିସ୍ ମିଳିବ। ଏହାକୁ ଆପଣ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ନୁହେଁ, ବରଂ ସୁପର ଏଇଟ୍ ପାଇଁ ଟିମ୍ ଇଣ୍ଡିଆର ବ୍ୟାକଅପ୍ ପାୱାର ଟେଷ୍ଟ ଭାବରେ ମାନନ୍ତୁ। ଅହମ୍ମଦାବାଦର ଗରମ ଓ ସୁପର ଏଇଟ୍ର କଠିନ ସେଡ୍ୟୁଲକୁ ଦେଖି ଟିମ୍ ଇଣ୍ଡିଆର ତିନି ଜଣରୁ ଚାରି ଜଣ ସମସ୍ତଙ୍କୁ ବିଶ୍ରାମ ଦେବାର ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁଯାୟୀ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଷନ ଭଳି ଖେଳାଳିମାନଙ୍କୁ ମଇଦାନରେ ବାହାରେ ବସି ଟିମ୍କୁ ପରଖିବାର ସୁଯୋଗ ମିଳିପାରେ। ଏହି ଖେଳାଳିମାନେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବହୁତ ଜାନ୍ ଲଗାଇଛନ୍ତି ଏବଂ ଟିମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ନକଆଉଟ୍ ପୂର୍ବରୁ ପୁରା ଫ୍ରେଶ୍ ଏବଂ ଇଞ୍ଜୁରି ଫ୍ରି ରଖିବାକୁ ଚାହୁଁଛି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଏହି ଦିଗ୍ଗଜମାନେ ବାହାରେ ରହିବେ, ତେବେ ସେମାନଙ୍କ ଜାଗାରେ କିଏ ଆସିବ? ଏକଥା ହେଉଛି ସେହି ଖେଳାଳିମାନଙ୍କର, ଯେଉଁମାନେ ଏପର୍ଯ୍ୟନ୍ତ ବାଉଣ୍ଡ୍ରିରେ ବାହାରେ ନିଜର ବାରିରେ ଅପେକ୍ଷା କରି ରହିଥିଲେ। ସବୁଠାରୁ ବଡ଼ ନାମ ହେଉଛି ସଞ୍ଜୁ ସାମସନ। ହଁ ଫ୍ରେଣ୍ଡ, ସଞ୍ଜୁ ଫ୍ୟାନ୍ସ ପାଇଁ ଏହି ମ୍ୟାଚ୍ ଦିୱାଲି ଠାରୁ ବି କମ୍ ନୁହେଁ, କାରଣ ସେମାନଙ୍କୁ ମିଡିଲ୍ ଅର୍ଡରରେ ନିଜର କ୍ଲାସ୍ ଦେଖାଇବାର ସୁଯୋଗ ମିଳିପାରେ। ବୋଲରମାନଙ୍କ ମଧ୍ୟରେ ବୁମରାଙ୍କ ଜାଗାରେ ମିଆଁ ଭାଇ ଅର୍ଥାତ୍ ମହମ୍ମଦ ସିରାଜଙ୍କୁ ନିଜର ଦ୍ରୁତ ଯାଦୁ ଦେଖାଇବାର ସୁଯୋଗ ମିଳିବ। ଏହା ସହିତ ୱାଶିଂଟନ ସୁନ୍ଦର ଭଳି ଅଲରାଉଣ୍ଡରଙ୍କୁ ମଧ୍ୟ ପ୍ଲେଇଂ ଇଲେଭେନରେ ଜାଗା ମିଳିପାରେ, ଯାହାଦ୍ୱାରା ଟିମ୍ ଇଣ୍ଡିଆର ନିଜର ସ୍ପିନ୍ ଡେପ୍ଥକୁ ପରୀକ୍ଷା କରିପାରିବ। ସେମାନେ ହେଉଛନ୍ତି ସେହି ଖେଳାଳି, ଯେଉଁମାନେ ଦମ୍ ପରେ ମ୍ୟାଚ୍ ପଲଟିବାର ଦମ୍ ରଖିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ସେମାନଙ୍କୁ ମ୍ୟାଚ୍ ପୂର୍ବରୁ ଭଲ ଭାବରେ ଗଢ଼ିବାର କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହାନ୍ତି। ଗୌତମ ଗମ୍ଭୀରଙ୍କର ଏହି ମାଷ୍ଟର ପ୍ଲାନ୍ କେବଳ ଖେଳାଳିମାନଙ୍କୁ ବିଶ୍ରାମ ଦେବା ନୁହେଁ, ବରଂ ସୁପର ଏଇଟ୍ ପାଇଁ ଏପରି ଏକ ଯୋଜନା ମଧ୍ୟ ତିଆରି କରିବା, ଯେଉଁଥିରେ ଯଦି ବଡ଼ ମ୍ୟାଚ୍ରେ କୌଣସି ମୁଖ୍ୟ ଖେଳାଳି ଅଫିଟ୍ ମୁଖ୍ୟ ଖେଳାଳି ଅସୁସ୍ଥ ହୋଇଯାଆନ୍ତି, ତେବେ ସଞ୍ଜୁ, ସିରାଜ ଏବଂ ସୁନ୍ଦର ଭଳି ଖେଳାଳିମାନେ ପୁରା ମ୍ୟାଚ୍ ରେଡି ହୋଇଥିବେ। ଅହମ୍ମଦାବାଦର ସପାଟ ପିଚ୍ ନୂଆ ଟିମ୍ ଇଣ୍ଡିଆକୁ ଅଲଗା ରଙ୍ଗର ଦେଖାଇବ। ଏହି ପ୍ରୟୋଗ ଅସୁବିଧାର ସମ୍ମୁଖୀନ ହୋଇପାରେ, କିନ୍ତୁ ବିଶ୍ୱକପ୍ ଜିତିବା ପାଇଁ ନିଜର ପୁରା ତାକତକୁ ପରଖିବା ହିଁ ଅସଲ ତାଣ୍ଡବର ଆରମ୍ଭ। ତେବେ ବନ୍ଧୁଗଣ, କ'ଣ ସଞ୍ଜୁ ସାମସନଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିବା ଉଚିତ? କ'ଣ ବୁମରା ଏବଂ ହାର୍ଦ୍ଦିକଙ୍କୁ ବିଶ୍ରାମ ଦେବାର ନିଷ୍ପତ୍ତି ଠିକ୍ ଅଟେ? ଆପଣଙ୍କ ମତ ନିମ୍ନରେ କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। ଯଦି ଆପଣଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ଏହି ମହାପ୍ରୟୋଗକୁ ଦେଖି ଉତ୍ସାହିତ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଭେଟିବୁ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।